ନମସ୍କାର, ଜୟ ଜଗନ୍ନାଥ। ସୁନା ପିଲା ଏକ ନିୟମିତ ଧାରାବାହିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳର ବଣମଲ୍ଲୀଙ୍କୁ ତୋଳି ଲୋକଲୋଚନକୁ ଆଣିବା ଏବଂ ଯେଉଁମାନେ ସମାଜରେ ନିହାତି ଅଖୋଜା, ନିହାତି ଅଲୋଡ଼ା ହେଇ ରହିଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ଏହି ସୁନା ପିଲା ଧାରାବାହିକର ଅନନ୍ୟ ଏବଂ ଅଭିନବ ପ୍ରୟାସ। ତାହେଲେ ଆଉ ଡେରି ନକରି ଆସନ୍ତୁ ଏମିତି ଜଣେ ସୁନା ପିଲାଙ୍କୁ ଆଜିର ଅଧ୍ୟାୟରେ ଚୟନ କରିବା। ସେ ହେଉଛନ୍ତି ସୌମ୍ୟରଞ୍ଜନ ସୁତାର, ବାପା ବିନୋଦ କୁମାର ସୁତାର ଏବଂ ମା ସୁଷମା ସୁତାର। ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ସାହୁପଡ଼ା ଗ୍ରାମର ଜଣେ କୁନି ଶିଶୁ, ନବମ ଶ୍ରେଣୀରେ ଅଧ୍ୟୟନରତ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଆଜି ସୁନା ପିଲାରେ। ଆମେ ଗୋଟେ ଗୋଟେ ସୁନା ପିଲା, ଆମ ପରି କିଏ ହେବ ଭଲା? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛ? ଭଲ ଅଛି। ଆଜି ସୁନା ପିଲା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତମେ ଆସିଛ ଏବଂ ତମର ପ୍ରତିଭାକୁ ଆଜି ଚୟନ କରାଯାଇଛି। ଆଜି ଏ କାର୍ଯ୍ୟକ୍ରମରେ ବସିବା ପରେ କେତେ ଖୁସି ଅନୁଭବ କରୁଛ? ବହୁତ ଖୁସି ଅନୁଭବ କରୁଛି, କାରଣ ଏମିତି ଗୋଟେ ଖୁସିର କଥା ଯେ ସୁନା ପିଲା ଚ୍ୟାନେଲରେ ମୋର ନାଁ ବାହାରିବାକୁ ଯାଉଛି। ସୌମ୍ୟରଞ୍ଜନ, ସତ କଥା କହିବାକୁ ହେଲେ ସୁନା ପିଲା ଏମିତି ଗୋଟେ ସୁନ୍ଦର ଚ୍ୟାନେଲର ନାମକରଣ କରାଯାଇଛି। ମନେ ମନେ ଚିନ୍ତା କରୁଥିବ ଯେ କେବଳ ସୁନା ପିଲାମାନଙ୍କୁ ଏଠିକି ଡକାଯାଏ, ଭଲ ଗୁଣ ଥିବା ପିଲାମାନଙ୍କୁ ଏଠିକି ଡକାଯାଏ। ତାହେଲେ ତୁମ ପାଖରେ ଅନୁଭବ କରୁଛ କି ଏମିତି କିଛି ପ୍ରତିଭା, ଏମିତି କିଛି ଗୁଣ ଲୁଚିକି ରହିଛି? ଆଜ୍ଞା। ଆଚ୍ଛା, କେଉଁ ବିଦ୍ୟାଳୟରେ ପାଠ ପଢ଼? ପଞ୍ଚାୟତ ହାଇସ୍କୁଲ, ଗଙ୍ଗାରାମପୁର। ପଞ୍ଚାୟତ ହାଇସ୍କୁଲ, ଗଙ୍ଗାରାମପୁର। ତାହେଲେ ବାପା ମା କ'ଣ କରନ୍ତି? ବାପା କାଠ କାମ କରନ୍ତି, ମା ଘରେ ରୋଷେଇ କାମ କରନ୍ତି। ଆଚ୍ଛା, ବାପା କାଠ କାମ କରନ୍ତି ନାଇଁ? କାରିଗର ବଂଶର ତମେ। ହଁ, ଆଉ କାଠ କାମ ଯେଉଁ ବାପା କରନ୍ତି ତମେ ତାଙ୍କ ସହିତ ଟିକେ ସାହାଯ୍ୟ କର? ବେଳେବେଳେ ବାପା ଘରେ କାମ କଲେ ମୁଁ ତାଙ୍କୁ କିଛି ସାହାଯ୍ୟ କରିଥାଏ। ଆଚ୍ଛା ସୌମ୍ୟରଞ୍ଜନ, ତମେ ଏତେ ଛୋଟ ପିଲା ଆଜି ଏ ଚ୍ୟାନେଲରେ ବସିଛ ଏବଂ ମୋ ସହିତ କଥା ହେଉଛ, ଦର୍ଶକମାନେ ତୁମକୁ ଦେଖିବେ, ଏମିତି ମନ ଭିତରେ ଗୋଟେ ଭୟ ବି ରହିଥିବ, ଡର ଡର ବି ଲାଗୁଥିବ। କିନ୍ତୁ ମୋ କହିବାର କଥା ଯେ ଆଗରୁ କେବେ ଏମିତି ମାଇକ୍ରୋଫୋନ୍ ସାମ୍ନାରେ ବସିଛ? ଆଜ୍ଞା। କେତେବେଳେ, କେଉଁ ସମୟରେ ଏମିତି ସୁଯୋଗ ଆସିଛି? ଯେତେବେଳେ ମୁଁ ସଙ୍ଗୀତ ବୋଲୁଥାଏ। ସଙ୍ଗୀତ ବି ଶିଖିଛ? ପାଠ ପଢ଼ା ସାଙ୍ଗକୁ ସଙ୍ଗୀତ ବି ଶିଖିଛ ନା କ'ଣ? ଆଜ୍ଞା। ଆଚ୍ଛା, ତାହେଲେ ସଙ୍ଗୀତ ଶିଖୁଛ ନା ଏମିତି ଟିଭିରୁ ଦେଖି, ରେଡ଼ିଓରୁ ଶୁଣି ଏମିତି? ମୁଁ ସଙ୍ଗୀତ ଶିଖୁଛି। ସଙ୍ଗୀତ ଶିଖୁଛ? କେଉଁଠି ସଙ୍ଗୀତ ଶିଖୁଛ? ପଟ୍ଟାମୁଣ୍ଡାଇ ବଡ଼ମୂଳି ବସନ୍ତ ବିଦ୍ୟାଳୟରେ ନା ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ? ବିଦ୍ୟାଳୟରେ। ଧନ୍ୟବାଦ। ଗୁରୁଙ୍କ ନାଁ କ'ଣ କହିବା? ସୁଶାନ୍ତ କୁମାର ପାଣି। ଆପଣମାନେ ଶୁଣୁଥିଲେ, ପାଠପଢ଼ା ସହିତ ସଙ୍ଗୀତ ଶିକ୍ଷା ମଧ୍ୟ ସୌମ୍ୟରଞ୍ଜନ କରୁଥିଲେ। ଏମିତି ଏକ ଅନନ୍ୟ ପ୍ରତିଭା ଗ୍ରାମାଞ୍ଚଳରେ ଲୁଚିକି ରହିଥାନ୍ତି, କିନ୍ତୁ ସେମାନଙ୍କୁ ଟିକିଏ ପରିସର ମିଳିଲେ ବା ସୁଯୋଗ ଟିକିଏ ମିଳିଲେ ସେମାନେ ତାଙ୍କର ବାସ୍ନାକୁ ଚାରିଆଡ଼େ ଫୁଟାଇଥାନ୍ତି। ଆଉ କିଛି ନୂଆ କଥା ତାଙ୍କ ସହିତ ହେବା। ଆପଣମାନେ ଶୁଣି ସାରିଲେଣି ଯେ ସଙ୍ଗୀତ ଶିଖୁଛନ୍ତି, ସଙ୍ଗୀତରେ ରୁଚି ରହିଛି। ତେଣୁ ସୌମ୍ୟରଞ୍ଜନ, ମୁଁ ଭାବୁଛି ଟିକେ ହସିଦେବା। ତୁମେ ଏମିତି ମନ କାହିଁକି ଦୁଃଖ କରିଛ? ସଙ୍ଗୀତ ଗାଇଲା ବେଳେ ଟିକେ ହସ ହସ ମୁହଁରେ ଆଜି ଗୋଟେ ସଙ୍ଗୀତ, ତୁମର ଯେ କୁନି ଭାଇ ଭଉଣୀ ସବୁ ତୁମକୁ ଦେଖିବେ, ବାପା ମା ମାନେ ଦେଖିବେ, ତେଣୁ ତାଙ୍କ ପାଇଁ ଟିକେ ଗୋଟେ ସୁନ୍ଦର ଗୀତ ଗାଇଦେବା, ଗୋଟେ ଭଲ ସଙ୍ଗୀତଟେ ଗାଇଦେବା। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ ରେ ଜୀବଧନ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଏ ଗୀତ କେଉଁଠି ଶିଖିଲ? ଏହା ଆମ ସାହିତ୍ୟ ବହିର କବିତା କାହା ମୁଖ ଅନାଇ ବଞ୍ଚିବି। ଏହାକୁ ଭକ୍ତଚରଣ ଦାସ କବି ଲେଖିଛନ୍ତି। ଆରେ ବା, ତାହେଲେ ଆପଣମାନେ ଦେଖୁଥିଲେ ପାଠ ପଢ଼ା ବହିର ଗୀତକୁ ମଧ୍ୟ ଅତି ସୁନ୍ଦର ଭାବରେ ସ୍ୱର କରି ଗାଇ ସେ ସମସ୍ତଙ୍କର ମନ କିଣି ପାରୁଛନ୍ତି। ଆଚ୍ଛା ସୌମ୍ୟ, ଗୋଟେ ଛୋଟିଆ କଥା କହିବି ଯେ ଆମେ ଯେଉଁ ସଙ୍ଗୀତ ଶିଖୁଛେ ବା ସଙ୍ଗୀତ ଗାଉଛେ, ଏହା ପାଠ ପଢ଼ାରେ କିଛି ସହାୟକ ହେଉଛି ନା ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ? ଏଟା ହେଉଛି ଏକ ବାସ୍ତବ କଥା। ଆମେ ଯେକୌଣସି ବି ପାଠ ପଢ଼ିଲା ବେଳେ, ଯଥା ଭାଷା ଭାଷା ପଢ଼ିଲା ବେଳେ ଆମେ ଯେଉଁ କବିତା ପଢ଼ିଥାଉ, ତାକୁ ସଙ୍ଗୀତ ମାଧ୍ୟମରେ ପଢ଼ିଲେ ସେ ଆମ ମନକୁ ପାଠ ପଢ଼ାରେ ଆଗ୍ରହ କରିଥାଏ ଏବଂ ପାଠ ପଢ଼ାରେ ବୁଝାମଣା ସୃଷ୍ଟି କରିଥାଏ। ଆରେ ବାଃ, ବଢ଼ିଆ କଥା ଯେ ପ୍ରକୃତରେ ସୁର ଦେଇ, ମନ ଦେଇ ଯେତେବେଳେ ପଢ଼ିବା, ପାଠକୁ ଭଲ ପାଇବା ଦେଇକି ପଢ଼ିବା, ସେଇଟା ଆମକୁ ବେଶୀ ଟିକେ ଫଳପ୍ରଦ ହୁଏ, ନାଇଁ କି? ଆଚ୍ଛା, ତ ଆଉ ଗୋଟେ ଛୋଟିଆ କଥା କହିବି ସୌମ୍ୟ, ଗୀତ ଶିଖିବା ପାଇଁ ତୁମର ଇଚ୍ଛା ହେଲା ନା ବାପା ମା ବାଧ୍ୟ କରି ବାଡ଼େଇ ପିଟି ପଠେଇଲେ, ଯାଅ ତମେ ଗୀତ ଶିଖ? ମୋର ଇଚ୍ଛା ଥିଲା। ତେଣୁ କାହାକୁ କହିଲ ଗୀତ ଶିଖିବାକୁ? ବାପା। ବାପା ରାଜି ହେଲେ? ଆଜ୍ଞା। ଆଚ୍ଛା, ତାହେଲେ ବାପାଙ୍କର ବି ଇଚ୍ଛା ତମେ ଗୋଟେ ଆଗକୁ ସଙ୍ଗୀତ କଳାକାରଟେ ହୁଅ? ଆଜ୍ଞା। ଜୀବନରେ ଲକ୍ଷ୍ୟ କ'ଣ ରହିଛି? ଜୀବନରେ ମୋର ଏକ ଲକ୍ଷ୍ୟ ରହିଛି, ମୁଁ ଏକ ସଙ୍ଗୀତଜ୍ଞ। ସଙ୍ଗୀତଜ୍ଞ ହବା ମାନେ ଏମିତି ଗାଁରେ ଏମିତି ବସିକି ବୈଠକି କରିବା, ଏମିତି ଛୋଟ ଛୋଟ ମଞ୍ଚରେ ଗାଇବା, ନା ଏମିତି କିଛି ବହୁତ ଉର୍ଦ୍ଧ୍ୱକୁ ଯାଇକି ଏଇଥିରେ କ୍ୟାରିୟର କରିବା? ବହୁତ ଉର୍ଦ୍ଧ୍ୱରେ କିଛି କ୍ୟାରିୟର କରିବାରେ ମୋର ଇଚ୍ଛା ଅଛି। ଆପଣମାନେ ଶୁଣୁଥିଲେ, ଆଜିକାଲି ସରକାର ମଧ୍ୟ ପାଠପଢ଼ା ସହିତ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଆପଣ ଶୁଣୁଥିଲେ କଳାକୁ ନେଇ ସୌମ୍ୟରଞ୍ଜନ କହୁଥିଲେ ୟାକୁ ସେ କ୍ୟାରିୟର କରିବେ। ଆଜକୁ କେତେ ବର୍ଷ ହେଲା ତୁମେ ଗୀତ ଶିକ୍ଷା ଆରମ୍ଭ କଲଣି? 3 ମାସ। 3 ମାସ? ମାତ୍ର 3 ମାସ ଭିତରେ ଏତେ ସୁନ୍ଦର ଗାଉଛ? ଆଜ୍ଞା। ଆଚ୍ଛା ସୌମ୍ୟ, ତୁମେ ତ କେବଳ ବହି ଗୀତ ଗାଇକି ଶୁଣେଇଲ, ଆଉ କିଛି ନିଶ୍ଚୟ କିଛି ନୂଆ ଗୀତ ପାଖରେ ଥିବ? ଆଜ୍ଞା। ତାହେଲେ ସେ ଗୀତରୁ ପଦେ ଗାଇ ଶୁଣେଇବା। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ବାଃ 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 ସୌମ୍ୟ, ସୌମ୍ୟ, ବାସ୍ତବରେ ତମେ ଏ ସଙ୍ଗୀତ ମାଧ୍ୟମରେ ହୃଦୟକୁ ଜିତିଗଲ। ଆଉ ମୁଁ ତ ଏମିତିରେ ସଙ୍ଗୀତକୁ ଟିକେ ଭଲ ପାଏ, ତମ ପାଟିରୁ ସଙ୍ଗୀତ ଦୁଇ ପଦ ଶୁଣିବା ପରେ ବାସ୍ତବରେ ଆଖିରେ ଲୁହର ଶ୍ରାବଣ ଜକେଇ ଆସୁଥିଲା। ତ ସୌମ୍ୟ, କହିବାର କଥା ଯେ ଭଗବାନ କରନ୍ତୁ ତମେ ଏମିତି ସଙ୍ଗୀତରେ ସମସ୍ତଙ୍କର ମନ କିଣୁଥାଅ, ସଙ୍ଗୀତ ମାଧ୍ୟମରେ ସବୁ ହୃଦୟକୁ ଜିଣୁଥାଅ ଆଉ ସବୁ ଦୁଃଖ ଶୋକକୁ ତମେ ଦୂର କରୁଥାଅ। ସୌମ୍ୟ, ଆଉ ଗୋଟେ ଛୋଟିଆ ପ୍ରଶ୍ନ ତୁମକୁ ରହିବ। କର୍ମ କରୁ କରୁ ବେଳେବେଳେ ସଙ୍ଗୀତକୁ ଛାଡ଼ି ଦିଅନ୍ତି ଅଧା ବାଟରୁ, ଏମିତି କିଛି ତୁମ ଜୀବନରେ ହେବନି ତ? ନାଇଁ, ଏମିତି କିଛି ମୁଁ କରିବାକୁ ଚାହୁଁନି ଯାହା ପାଇଁ ସେ ମହାପ୍ରଭୁ ଜଗନ୍ନାଥ ମୋ ଉପରେ ନିରାଶ ହୋଇଯିବେ। ଆଚ୍ଛା, ତାମାନେ ଜଗନ୍ନାଥ କ'ଣ କହିଛନ୍ତି ଗୀତ ଗାଇବାକୁ? ଜଗନ୍ନାଥ କହିନାହାନ୍ତି, କିନ୍ତୁ ମୋର ଇଚ୍ଛା ଅଛି। ସେ ପ୍ରଭୁ ମୋ ଉପରେ ବିଶ୍ୱାସ ଯୋଗାଇଛନ୍ତି ଯେ ଗୀତ ଗାଇଲେ ମୁଁ ସଫଳ ହୋଇପାରିବି। ଗୀତ ଗାଇଲେ ସଫଳ ହେଇପାରିବୁ ମାନେ ଭଗବାନଙ୍କର ଇଚ୍ଛା ଅଛି ଏବଂ ଭଗବାନ ତୁମକୁ କହିଛନ୍ତି ବୋଲି ତୁମେ ଦମ୍ଭର ସହିତ କହୁଛ। ମହାପ୍ରଭୁ କରନ୍ତୁ, ମଣିଷ ଆମକୁ ଜନ୍ମ ଦେଇଛନ୍ତି, କାହାକୁ କେଉଁଠି ଲଗେଇବେ ସେ କଥା ସମୟ ହିଁ କହିବ। ତେଣୁ ଗୋଟେ କଥାରେ ଅଛି, ମନ ଯାହା ଚାହେଁ ଯଦି ମିଳିଯାଏ ତା ଦ୍ୱାରା ଆଉ ଯିବରେ କିଏ। ଆମେ କିନ୍ତୁ ଆମ କର୍ତ୍ତବ୍ୟ ଜାରି ରଖିବା, ମହାପ୍ରଭୁଙ୍କ ଇଚ୍ଛାରେ ଫଳକୁ ଛାଡ଼ିଦେବା। ଅନ୍ତର୍ଯାମୀ ଅନ୍ତରର କଥା ଶୁଣି ନିଶ୍ଚୟ ଆମର ଦୁଃଖ ବୁଝିବେ। ସୌମ୍ୟ, ଆଉ ଗୋଟେ କଥା କହିବି, ଘରେ ତୁମେ ଯାହା କହିଲ ବାପା ମାଆଙ୍କ କଥା, ଯେ ବାପା ମାଆଙ୍କର ରୋଜଗାର ସେତେ ଅଧିକ ନୁହେଁ, ସାଧାରଣ ଘରର ମଣିଷ, ୟା ଭିତରେ ବହୁତ ଦୁଃଖ ପଡ଼ୁଛି, ସୁଖ ପଡ଼ୁଛି, ଶାଗ ପଖାଳ ଖାଇକି ତୁମେ ମଣିଷ ହେଉଛ। ପାଠପଢ଼ା ସ୍ତର ତୁମର କେମିତି ଅଛି? ବିଦ୍ୟାଳୟରେ ପାଠପଢ଼ା କେମିତି? ଭଲ। ପାଠ ପଢ଼ିବାକୁ ଭଲ ଲାଗେ? ଆଜ୍ଞା। କେଉଁ ପାଠ ପଢ଼ିବାକୁ ସବୁଠୁ ବେଶୀ ଭଲ ଲାଗେ? ମୋତେ ସବୁଠୁ ବେଶୀ ଭାଷା ଭଲ ଲାଗେ। ତେଣୁ ଭାଷାକୁ ସବୁ ଖାଲି ଗୁରୁତ୍ୱ ଦେଲେ ହେବ ନାହିଁ, ସବୁ ପାଠକୁ ମଧ୍ୟ ଗୁରୁତ୍ୱ ଦେବାକୁ ହେବ, ଯାହାଫଳରେ ଆମେ ପରୀକ୍ଷାରେ ଭଲ କରିପାରିବା। ସୌମ୍ୟ, ପାଠପଢ଼ା ବାଦ ସବୁଠୁ ଗୋଟେ ଭଲ ଗୁଣ ହେଉଛି, ଯେଉଁମାନେ ସବୁ ବିଶେଷ କରି ସଙ୍ଗୀତ କଳାରେ ନିପୁଣ ଥାଆନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି ସଙ୍ଗୀତ ମାଧ୍ୟମରେ, ସେମାନେ ତାଙ୍କର ପ୍ରଥମ ଈଶ୍ୱର ବାପା ମାଆଙ୍କୁ ବି ଭଲ ପାଇବା ଦିଅନ୍ତି। ଆଜି କିନ୍ତୁ ଦର୍ଶକଙ୍କ ଆଗରେ ସତ କଥା କହିବା, ବାପା ମାଆଙ୍କ ପ୍ରତି ତୁମର ଭଲ ପାଇବା କେତେ ଅଛି? ବହୁତ ଅଛି। ବାପା ତୁମକୁ ଭଲ ପାଆନ୍ତି? ଆଜ୍ଞା। ସବୁଠାରୁ କିଏ ବେଶୀ ଭଲ ପାଆନ୍ତି? ବାପା ଏବଂ ମା। ମା ବାପା। ତମେ ବାପା ମାଆଙ୍କୁ ଭୟଭକ୍ତି କର ତ? ଆଜ୍ଞା। ଆଚ୍ଛା, ଆଜିର ଦୁନିଆରେ ଟିକେ ଆଗକୁ ପଳେଇଗଲା ପରେ ବାପା ମାଆଙ୍କୁ ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ତୁମେ? ମୁଁ ଭୁଲିବି ନାହିଁ, କାରଣ ସେ ଛୋଟବେଳୁ ମୋତେ ପାଳି ପୋଷି ବଡ଼ କରିଛନ୍ତି। ମୋତେ କେମିତି ଭଲ ବାଟରେ ଶିଖାଇବେ ଯିବାକୁ ହେବ ମୋତେ ଆଶ୍ୱାସନା ଦେଇଛନ୍ତି। ମୁଁ ଉପରକୁ ଯେତେବେଳେ ଚାକିରି କରିବି କିମ୍ବା ସଙ୍ଗୀତଜ୍ଞ ହେବି, ସେତେବେଳେ ମୁଁ ମୋ ବାପା ମାଆଙ୍କୁ ଭୁଲିଯିବି ନାହିଁ। ଆଚ୍ଛା ସୌମ୍ୟ, ତୁମର ଖାଦ୍ୟ ରୁଚି ସମ୍ପର୍କରେ ଟିକେ ଜାଣିବାକୁ ଭାରି ଇଚ୍ଛା ହେଉଛି। ଅତି ସୁନ୍ଦର ବ୍ୟବହାର, ଶାଳୀନ ବ୍ୟବହାର ଦେଖି ମନ ପୁରିଗଲା ଏବଂ ସୁନା ପିଲା ଧାରାବାହିକକୁ ତୁମକୁ ହିଁ ଆମେ ଚୟନ କଲୁ। ତୁମର ଖାଦ୍ୟ ରୁଚି କ'ଣ? କେଉଁ ଖାଦ୍ୟ ଖାଇବାକୁ ଭଲ ଲାଗେ? ପଖାଳ ଭାତ, ଶାଗ ଭଜା, ଆଳୁ ଭର୍ତ୍ତା ଏବଂ ପାଚିଲା ଆମ୍ବ। ଆରେ ବାহ, ଖାଣ୍ଟି ଓଡ଼ିଆଙ୍କ ଖାଦ୍ୟ ନାହିଁ। ତେଣୁ ଗାଁର ବଣମଲ୍ଲୀ, ପ୍ରକୃତରେ ବଣରେ ରହିକରି ବାସିବା ହେଉଛି ଆମର ଧର୍ମ। ତେଣୁ ସେଥିପାଇଁ ସୌମ୍ୟ ଆମର କହୁଥିଲେ ଯେ ପଖାଳ ଭାତ, ପାଚିଲା ଆମ୍ବ ଏବଂ ଘରର ଯାହା ଆଳୁ ଭର୍ତ୍ତା, ଏଇସବୁ ସାମଗ୍ରୀ ତାଙ୍କୁ ଖାଇବାକୁ ଭଲ ଲାଗେ। କିନ୍ତୁ ଆଜିର ଦୁନିଆରେ ବନ୍ଧୁ, ଟିକିଏ ବଡ଼ଲୋକିଆର ଠାଣି ଦେଖାଇ ହେଉ ଅବା ଟିଭି ମୋବାଇଲ ଫୋନ୍ ଯୋଗେ ଦେଖିକି ହେଉ, ଆଜି ମ୍ୟାଗି ଚାଉମିନ ପ୍ରତି ଆଜିର ଶିଶୁମାନେ ବିଶେଷ କରି ବେଶୀ ଆକୃଷ୍ଟ। ଏହାଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଭୋକ ମରିଯାଉଛି। ବିଶେଷ କରି ଫାଷ୍ଟଫୁଡ଼୍ ଲୋକମାନଙ୍କୁ ଏଭଳି ମୋଟିଭେଟ୍ କରିଛି ଯେ ସେମାନେ ସେଥିରେ ଏକ ପ୍ରକାର ପାଗଳ ହେଇଛନ୍ତି ଏବଂ ବାପା ମାଆଙ୍କ ଭିତରେ ତାଙ୍କର ଅଝଟାମି ବଳି ପଡ଼ିଛି। କିନ୍ତୁ ଆପଣମାନେ ଶୁଣୁଥିଲେ, ଯାହାଙ୍କ ପାଖରେ ଗୁଣ ଅଛି ତାଙ୍କର ଖାଦ୍ୟ ରୁଚି ମଧ୍ୟ ସେଇଭଳି। ସେ ପଖାଳ ଖାଇବାକୁ ଭଲ ପାଆନ୍ତି, ଆଳୁ ଚକଟା ଖାଇବାକୁ ଭଲ ପାଆନ୍ତି ଏବଂ ପାଚଲା ଆମ୍ବ ଖାଇବାକୁ ଭଲ ପାଆନ୍ତି, ଶାଗ ଖାଇବାକୁ ଭଲ ପାଆନ୍ତି। ନିହାତି ଓଡ଼ିଆଙ୍କର ଖାଦ୍ୟ ଯେମିତି ତାଙ୍କ ଶିରା ପ୍ରଶିରାରେ ଛାଇ ହେଇଯାଇଛି। ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ କରିଛନ୍ତି, ତାଙ୍କର ଖାଦ୍ୟ ରୁଚି ଯେମିତି ତାଙ୍କର ପସନ୍ଦ ମଧ୍ୟ ସେମିତି। ସୌମ୍ୟ, ଆଜି ବହୁତ ସମୟ ଆମେ କଥା ହେଲେଣି, ତେଣୁ ତୁମେ ମଧ୍ୟ ବିରକ୍ତ ହେବନି ନା? ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି। ତେଣୁ ଆମେ ଖାଲି ଏତିକି, ତୁମେ ତ ଛୋଟ ପିଲା, ତୁମ ପାଖରୁ ଆଉ ଆମେ ବେଶୀ କିଛି ଆଶା କରିବୁନି। ତୁମେ ଆଜିର ଦୁନିଆରେ ତୁମକୁ ଅନେକ ଭାଇ ଭଉଣୀ ଦେଖୁଛନ୍ତି, ତେଣୁ ତାଙ୍କ ପାଇଁ ତୁମେ କ'ଣ କହିବ? ତୁମେ ଏତେ ଭଲ ପିଲା କେମିତି ହେଇପାରିଲ? କେଉଁ ଗୁଣକୁ ଅବଲମ୍ବନ କରି ଆଜି ତୁମେ ଏତେ ସୁନା ପିଲାଟେ ହେଇପାରିଲ? ତୁମ ଛୁଆ ଭାଇ ଭଉଣୀମାନଙ୍କ ପାଇଁ ବା ବଡ଼ ଭାଇ ଭଉଣୀମାନଙ୍କ ପାଇଁ ତୁମର ଚିନ୍ତାଧାରା ବା ତୁମର ବାଣୀ କ'ଣ ରହିବ? ଭୋର 4ଟାରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଢ଼ିଲେ ସେଟା ଆମ ମସ୍ତିଷ୍କରେ ପୂର୍ଣ୍ଣ ପରିପ୍ରକାଶ ହୋଇଥାଏ। ତେଣୁକରି ଆମକୁ ଭୋରୁ ଉଠିବା, ଅର୍ଥାତ୍ ପ୍ରାତଃ ସ୍ନାନ ଏବଂ ଶଯ୍ୟା ତ୍ୟାଗ ଉପରେ ତୁମେ କହିବା କଥା। ତୁମେ ପ୍ରତ୍ୟେକ ଦିନ ଭୋରୁ ଉଠ ତ? ଆଜ୍ଞା। ଆଚ୍ଛା, ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ ପ୍ରାତଃ ସ୍ନାନ ଗୋଟେ ଶିଶୁର ନିତ୍ୟାନ୍ତ ଅଭ୍ୟାସରେ ପରିଣତ ହେବା ଦରକାର। ଯେଉଁମାନେ ସବୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥାନ୍ତି, ଶଯ୍ୟା ତ୍ୟାଗ କରିଥାନ୍ତି, ସେମାନଙ୍କର ବୁଦ୍ଧି, ବଳ, ଆୟୁ ସବୁକିଛି ବୃଦ୍ଧି ହୁଏ। ତେଣୁ ଆମେ ଆଜିର ଚ୍ୟାନେଲ ଜରିଆରେ ତଥା ସୌମ୍ୟଙ୍କର ବାର୍ତ୍ତା ଜରିଆରେ, ଗୋଟେ ସୁନା ପିଲାର ବାର୍ତ୍ତା ଜରିଆରେ ଆଜି ଆମେ ସମସ୍ତ କୁନି ପୁଅ ଝିଅମାନଙ୍କୁ ଆମେ ବିଶେଷ କରି ଆମେ ଏତିକି ଆଶା ରଖିବୁ ଯେ ସମସ୍ତେ ବିଛଣାରୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ପ୍ରାତଃ ସ୍ମରଣ କରନ୍ତୁ ଏବଂ ସଙ୍ଗୀତ ଶିକ୍ଷା ହେଉ ଅବା ପାଠପଢ଼ା ହେଉ, ୟା ଉପରେ ନଜର ଦିଅନ୍ତୁ। ପ୍ରାତଃ ସ୍ନାନ କରିପାରିଲେ ତାହା ଆହୁରି ମଙ୍ଗଳମୟ ହେବ। ତେଣୁ ଆପଣମାନେ ମଧ୍ୟ ଭଲ ପିଲା ହୁଅନ୍ତୁ ଏବଂ ଏ ଚ୍ୟାନେଲରେ ଆସି ବସିବାର ସୁଯୋଗ ପାଆନ୍ତୁ। ୟା ମାଧ୍ୟମରେ ଆମେ ବିଶେଷ କରି ବାପା ମାଆମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ରଖିବୁ ଯେ ମଣିଷ ଗୋଟେ ଶିଶୁ ଜନ୍ମ କରିଦେଲେ ତା ଜୀବନ ସାର୍ଥକ ହୁଏନି। ତାକୁ ଭଲ ମଣିଷଟିଏ କରି ଗଢ଼ିବା ଏବଂ ତାକୁ ସମାଜରେ ପ୍ରତିଷ୍ଠିତ କରାଇବା ହେଉଛି ପ୍ରତ୍ୟେକ ବାପା ମାଆଙ୍କର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ତେଣୁ ସେହି ଚିନ୍ତାଧାରାକୁ ଆପଣେଇ ଆସନ୍ତୁ ଆମେ ନିଜେ ବଞ୍ଚିବା ଏବଂ ଶିଶୁଟିକୁ ଗୋଟେ ପରିପୃଷ୍ଟ ମଣିଷଟିଏ କରି ଗଢ଼ି ତୋଳିବା। ତେଣୁ ଆଜି ତ ସମୟ ହୋଇଯାଇଛି ସୁନା ପିଲା ସହିତ କଥା ହେବାରେ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ। ସମସ୍ତେ ଆମ ସୁନା ପିଲା ସୌମ୍ୟରଞ୍ଜନକୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଏବଂ ଆପଣମାନଙ୍କର ପୁଅ ଝିଅଙ୍କର ବି ମଙ୍ଗଳ ହେଉ। ଜୟ ଜଗନ୍ନାଥ। ନମସ୍କାର।